ଆଜିର ଖବର। ରେସନ କାର୍ଡକୁ ନେଇ ପ୍ରକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଜାନୁଆରୀ 31 ତାରିଖରେ KYC ଶେଷ ହେବ। ତା ପୂର୍ବରୁ ଅଯୋଗ୍ୟ ହିତାଧିକାରୀ କାର୍ଡ ସରେଣ୍ଡର କରିବାକୁ ପୁଣି ଥରେ ଅପିଲ କଲେ ମନ୍ତ୍ରୀ। ବୋଧେ ଭୟରେ KYC ପାଇଁ ଆସୁନାହାନ୍ତି, କିନ୍ତୁ ଶୀଘ୍ର ସରେଣ୍ଡର କଲେ ଭଲ। ଏଥିସହିତ ମନ୍ତ୍ରୀ ଏହା ବି ସୂଚନା ଦେଇଛନ୍ତି ଯେ KYC ଯାଞ୍ଚ ଜାରି ରଖିଥିବା ବେଳେ ପ୍ରତି ବ୍ଲକରେ 200ରୁ 300 ଅଯୋଗ୍ୟ ହିତାଧିକାରୀ ବାହାରୁଛନ୍ତି। ଉକ୍ତ ଅଯୋଗ୍ୟ ହିତାଧିକାରୀମାନେ KYC କରିବା ଆସୁନାହାନ୍ତି। ସେଥିରେ ଶିକ୍ଷକ, ଡାକ୍ତର, ଅଧ୍ୟାପକ ମଧ୍ୟ ରହିଛନ୍ତି। ସୂଚନା ଅନୁଯାୟୀ ଗରିବଙ୍କ ରାସନ କାର୍ଡକୁ କବ୍ଜା କରି ବସିଥିବା ବଡିଆ ସରକାରୀ ଅଧିକାରୀଙ୍କୁ ପୁଣି ଥରେ ଚେତାବନୀ ଦେଇଥିଲେ ଖାଦ୍ୟ ଯୋଗାଣ ଓ କାଉଣ୍ଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅଯୋଗ୍ୟ ହିତାଧିକାରୀଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ କରିଛନ୍ତି ମନ୍ତ୍ରୀ। ଯଦି ସରକାରଙ୍କୁ କାର୍ଡ ନ ଫେରାନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରୋକଠୋକ୍ ଶୁଣାଇଥିଲେ। ଭୁବନେଶ୍ୱର। ମାଘ ମାସର ଗ୍ରୀଷ୍ମର ପ୍ରକୋପ। ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିଛି ପାରଦ। ଗତ 24 ଘଣ୍ଟା ଭିତରେ ଶିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରହିଛି। ରାଉରକେଲା, ଦାରିଙ୍ଗବାଡ଼ି, କୋରାପୁଟରେ 11 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। କିଛି ସହରରେ ତାପମାତ୍ରା ଗତ 24 ଘଣ୍ଟାରେ ବୃଦ୍ଧି ପାଇଛି। ଚାନ୍ଦବାଲିରେ ପୂର୍ବ ପାରଦଠାରୁ 4 ଡିଗ୍ରୀ ବଢ଼ିଛି ପାରଦ। ସେହିପରି ପାରାଦୀପରେ 2.8 ଡିଗ୍ରୀ, ଭୁବନେଶ୍ୱରରେ 2.2 ଡିଗ୍ରୀ, କଟକରେ 1.3 ଡିଗ୍ରୀ ପାରଦ ବଢ଼ିଛି। ମୋଟାମୋଟି କହିବାକୁ ଗଲେ ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିଛି ତାପମାତ୍ରା। କମିଛି ଶୀତ। ମାଘ ମାସରେ ବାଘ ଭଳି ଶୀତ ହେବା କଥା, କିନ୍ତୁ ଏବେଠୁ ଖରା ତାତି ଦେହକୁ କାଟୁଛି। ଆଗକୁ ବୈଶାଖ ମାସରେ ଖରା କେତେ ପ୍ରଚଣ୍ଡ ହେବ ତାହା ଏବେଠୁ ଅନୁମାନ କରାଯାଇପାରେ।